ଅନୁମୋଦନ କରିବାକୁ ରାଜି ଅଛି। ଆମେ 30 ଜିଲ୍ଲାରେ କେନ୍ଦ୍ର ସରକାର ଅନୁଯାୟୀ 30 ଜିଲ୍ଲାରେ ପୂର୍ଣ୍ଣାଙ୍ଗ ମେଡ଼ିକାଲ କଲେଜ କରିବୁ, ପର୍ଯ୍ୟାୟକ୍ରମେ କରିବୁ। ଏ ବର୍ଷ ଆମେ ମେଡ଼ିକାଲ କଲେଜ ଯେଉଁମାନେ ଆବେଦନ କରିବେ ତାଙ୍କୁ ପ୍ରାଇଭେଟରେ ହୁଅନ୍ତୁ ଏବଂ ସରକାରୀ ସ୍ତର ଆମେ ତାକୁ ଅନୁମୋଦନ କେନ୍ଦ୍ର ସରକାର ଦେବାକୁ ରାଜି ହେଇଛୁ। ଏବଂ ଟେକ୍ନିକାଲ କଲେଜ, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଯାହା ଯାହା ଆବଶ୍ୟକ ଓଡ଼ିଶାରେ ତାକୁ ପର୍ଯ୍ୟାୟକ୍ରମେ କରାଯିବ। ଏବଂ ବଜେଟରେ ଆମେ ଯେଉଁ ବିଷୟରେ ସଂକଳ୍ପ ଆମେ କରିଥିଲୁ ଯେ ଆମେ ପର୍ଯ୍ୟଟନ ଶିଳ୍ପର ବିକାଶ କରିବୁ, ଟୁରିଜିମ୍ ଉପରେ ସର୍ବାଧିକ ଗୁରୁତ୍ୱ ଦେବୁ, କାରଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ର ଏକମାତ୍ର ରାସ୍ତା ହେଲା ଟୁରିଜିମ୍। ଆମ ପାଖରେ ଚିଲିକା ଅଛି, ଆମ ପାଖରେ ବେଳାଭୂମି ଅଛି, ଆମ ପାଖରେ ପ୍ରକୃତିର 56% ଜଙ୍ଗଲ ପାହାଡ଼ ପର୍ବତ ଅଛି। ଭଗବାନ ପ୍ରକୃତି ଆମକୁ ସବୁ ଦେଇଛି, କେବଳ ସରକାରଙ୍କ ଇଚ୍ଛା ଶକ୍ତି 75 ବର୍ଷ ଭିତରେ ଯେଉଁ ଜାଗାରେ ପହଞ୍ଚିବା ଦେଇନି। ଆଜି ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଆମେ ଦେବୁ ଏବଂ ପର୍ଯ୍ୟଟନ ଶିଳ୍ପରେ ସବୁଠୁ ସର୍ବାଧିକ ଇନଭେଷ୍ଟମେଣ୍ଟ ଆମେ କରେଇବୁ। ବଜେଟ୍ର ପ୍ରୋଭିଜନ ଅନୁସାରେ କରେଇବୁ, କେନ୍ଦ୍ର ସରକାର ସହାୟତା ଅନୁସାରେ କରେଇବୁ, ତାପରେ ବାହାରୁ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସିବେ ସେମାନେ ଇନଭେଷ୍ଟମେଣ୍ଟ ପର୍ଯ୍ୟଟନ ଶିଳ୍ପରେ ବ୍ୟାପକ ଇନଭେଷ୍ଟମେଣ୍ଟ କଲେ ଏଠି କୋଟି କୋଟି ଯୁବକଙ୍କୁ କର୍ମସଂସ୍ଥା ମିଳିପାରିବ। ଶିଳ୍ପରେ ମିଳିବ କର୍ମସଂସ୍ଥା, କୃଷିରେ ମିଳିବ କର୍ମସଂସ୍ଥା ଏବଂ ବିଭିନ୍ନ ସରକାରୀ ପଦପଦବୀରେ ମିଳିବ, ସବୁଠୁ ବେଶୀ ମିଳିବ ପର୍ଯ୍ୟଟନ ଶିଳ୍ପ। କାରଣ ଆଜି ଆମ ପାଖରେ ଯାହା ଅଛି ଆମେ ଭାରତବର୍ଷର ଅନ୍ୟମାନଙ୍କୁ କର୍ମଯୁକ୍ତି ପର୍ଯ୍ୟଟନ କ୍ଷେତ୍ରରେ ଦେଇପାରିବୁ। ଓଡ଼ିଶାର ଲୋକ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ବନ୍ଦ କରାଯିବ, ତା ପାଇଁ ପର୍ଯ୍ୟଟନ ଏକମାତ୍ର ସବୁଠୁ ଭଲ ରାସ୍ତା ଯେଉଁଥିରେ ଲୋକଙ୍କୁ ଆମେ ଆତ୍ମନିର୍ଭରଶୀଳ କରିବୁ। ଆମେ ମହିଳାମାନଙ୍କୁ 25 ଲକ୍ଷ ମା ଭଉଣୀମାନଙ୍କୁ ଲକ୍ଷପତି ଦିଦି କରିବାର ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, 3 କୋଟି ଲୋକଙ୍କୁ ଭାରତରେ କରିବେ, ଓଡ଼ିଶାରେ 25 ଲକ୍ଷ ଭଉଣୀ ଲକ୍ଷପତି ହେବେ, ନିଜ ଗୋଡ଼ରେ ଯିଏ ଛିଡ଼ା ହେବେ ତାଙ୍କ ପାଇଁ କର୍ମସଂସ୍ଥାନ, ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟ, ଅନ୍ୟାନ୍ୟ କଥା କରାଯିବ। ସେ ପ୍ରକ୍ରିୟା ପାଇଁ ଲକ୍ଷପତି ଦିଦି 25 ଲକ୍ଷ ଯେଉଁ ହେବେ ତାକୁ ମଧ୍ୟ ଆମେ ଗୁରୁତ୍ୱ ଏ ବଜେଟ୍ରେ ଦେଇଛୁ। ଏବଂ 30 ଲକ୍ଷ ଘର, 3 କୋଟି ଘରୁ 30 ଲକ୍ଷ ଘର ଓଡ଼ିଶାକୁ ମିଳିବ। 30 ଲକ୍ଷ ଘର ଯେଉଁମାନେ ଗରିବ, ଯେଉଁମାନେ ଚାଳ ଘରେ ରହୁଛନ୍ତି, ଖପରା ଘରେ ରହୁଛନ୍ତି, ଟାଇଲ ଘରେ ରହୁଛନ୍ତି, ଏଜବେଷ୍ଟ ଘରେ ରହୁଛନ୍ତି, ସେମାନେ ଛାତ ଘରେ ରହିବେ 30 ଲକ୍ଷ ଲୋକ। ଏବଂ କୌଣସି ଲୋକ ଏଠି ଗରିବ ଲୋକଙ୍କୁ ଘର ସପ୍ଲାଏ ଦିଆଯିବ ସେ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ମେଗା ୱାଟର ସପ୍ଲାଏରେ 10,000 କୋଟି କେନ୍ଦ୍ର ସରକାର ଦେଇଛନ୍ତି। ଖୁବ୍ ଶୀଘ୍ର ବିଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ଆମ ସରକାର କରିବ। ବିଗତ ସରକାର ପଇସା ଦେଇଥିଲେ ଯେଉଁଟା ପ୍ରାୟୋରିଟି ୱାର୍କ ପିଇବା ପାଣି, ଯେଉଁଥିପାଇଁ 99% ଆଜି ମେଡ଼ିକାଲ ଯିବାକୁ ପଡ଼ୁଛି, ରୋଗ ବ୍ୟାଧି ହେଉଛି, ବିଶେଷ କରି ଏ ରାୟଗଡ଼ା ଜିଲ୍ଲାରୁ ସେଟାକୁ କହିବା ଆବଶ୍ୟକ ନାହିଁ। ମୁଁ ମନ୍ତ୍ରୀ ଥିଲାବେଳେ ବି ଏଠି ଯେଭଳି ଭାବରେ ତାକୁ ଆମେ ସାମ୍ନା କରିଥିଲୁ, ପିଇବା ପାଣିର କଷ୍ଟ ଦୂର ହେବା ଦରକାର। ତେଣୁ ଯେଉଁ ମେଗା ୱାଟର ସପ୍ଲାଏ ପିଇବା ବିଶୁଦ୍ଧ ପାନୀୟ ଜଳ ତାର ବ୍ୟବସ୍ଥା ଏଠି କରାଯିବ। ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି ଯେ ରାୟଗଡ଼ାରେ ସିଏ ଏଠି ଗୋଟେ ଡିଭିଜନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି, ଟଙ୍କା ଅନୁମୋଦନ ଆରମ୍ଭ ହୋଇଛି ଏବଂ ତୃତୀୟ ରେଳ ଲାଇନ୍ ମଧ୍ୟ ଏଠି ଆରମ୍ଭ କରିଛନ୍ତି, ଭାରତମାଳା ଯୋଜନାକୁ ଏଠି କ୍ରିୟାନ୍ୱୟନ କରିଛନ୍ତି ଏବଂ ଆମର ମାଲକାନଗିରି ବରହମପୁର ରାସ୍ତାକୁ 4 ଲାଇନ୍ର ରାସ୍ତାରେ ପରିଣତ କରିବାର ନିଷ୍ପତ୍ତି ନେଇଛନ୍ତି। ଏବଂ କେନ୍ଦ୍ର ସରକାର ଏ ଅଞ୍ଚଳକୁ ଯେଉଁମାନେ ବିଭିନ୍ନ ଦୃଷ୍ଟିକୋଣରୁ ପଛରେ ଅଛନ୍ତି ଆଗକୁ ନେବା ପାଇଁ ଯେଉଁ ପ୍ରକ୍ରିୟାରେ ପ୍ରାୟୋରିଟି ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ। ଓଡ଼ିଶାରେ ଏବେ ଯେଭଳି ଭାବରେ 4ଟି ଜାତୀୟ ରାଜପଥର ବର୍ତ୍ତମାନ ତାକୁ ସ୍ୱୀକୃତି ଦେଲେ, ଆମର କୋଷ୍ଟାଲରେ ଲାଇଫ୍ ଲାଇନ୍ ବନିବ କୋଷ୍ଟାଲ ହାଇୱେ ଏବଂ ଟାଙ୍ଗିରୁ ଟାଙ୍ଗି, ରାମେଶ୍ୱରରୁ ଟାଙ୍ଗିରୁ ଟାଙ୍ଗି ଗୋଟେ ଯେଉଁ ସବୁଠୁ 6 ଲାଇନ୍ର ରାସ୍ତା ହେବ, ପର୍ଯ୍ୟାୟକ୍ରମେ 4 ଲାଇନ୍ର ହେବ, 6 ଲାଇନ୍ର ହେବ,
ଟାଙ୍ଗି ଟାଙ୍ଗି କେବଳ ଭୁବନେଶ୍ୱର ପଟ କୌଣସି ଟ୍ରକ୍ ଆସିବ ଏବଂ ସେ ଗୋଟେ ବଡ଼ କଥା ଭୁବନେଶ୍ୱର ରିଙ୍ଗ ରୋଡ୍ କରିବ ଭୁବନେଶ୍ୱର ଟାଉନ୍ ଅଭିବୃଦ୍ଧି ନେଇ ଡବଲ୍ ପପୁଲେସନ୍ ବଢ଼ୁଛି ତା'ର ଦୂରଦୃଷ୍ଟି ରଖିବା ଆଗାମୀ 100 ବର୍ଷ ପାଇଁ ରିଙ୍ଗ ରୋଡ୍ କରିବ ଏବଂ ଆମର ଇଣ୍ଡଷ୍ଟ୍ରିଆଲ୍ କରିଡ଼ର ଏବଂ ଆମେ ଏଠି ଯେଉଁ 25 କୋଟି ଲୋକ ଦାରିଦ୍ର୍ୟ ସୀମା ରେଖା ତଳେ ଥିବାବେଳେ ଓଡ଼ିଶାରେ 3 କୋଟି 25 ଲକ୍ଷ 26 ଲକ୍ଷ ଲୋକ ଏଠି ଆମେ ଆମର ଯେଉଁ 5 କିଲୋ ଚାଉଳ ଗରିବ କଲ୍ୟାଣ ଯୋଜନାରେ ଆଜି ବି ଆମେ ନେଉଛନ୍ତି ଜନଗଣନା ହେଇନି 4.5 କୋଟି ହେଇନି 4 କୋଟି ଲୋକ ଭିତରୁ ପାଖାପାଖି 4.5 କୋଟି 4.5 କୋଟି ବି ଧରନ୍ତୁ ତା ଦେହରୁ ଆମେ 3 କୋଟି 26 ଲକ୍ଷ ଲୋକ 5 କିଲୋ ଚାଉଳ ଏବେ ବି ନେଉଛୁ ତେଣୁ ଏ ଦାରିଦ୍ର୍ୟରୁ 25 କୋଟି ଲୋକ ଦାରିଦ୍ର୍ୟ ମୁକ୍ତ ହେଲାବେଳେ ଭାତ ବଢ଼ୁଛୁ ଆମେ ମଧ୍ୟ ତା ଉପରକୁ ଯିବା ଦରକାର ଓଡ଼ିଶା ଧନୀ ଓଡ଼ିଶା ଲୋକ ଧନୀ ହେବେ ସେ ପ୍ରକ୍ରିୟାରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମେ ପର୍ଯ୍ୟାୟ ବିଭିନ୍ନ ଦିଗକୁ ଦୃଷ୍ଟି କରାଯାଏ ଯେମିତି ନାହିଁ କମ୍ପ୍ରିହେନ୍ସିଭ୍ ବଜେଟ୍ ଏ ବଜେଟ୍ରେ କିଛି ନାହିଁ ଏମିତି ନାହିଁ ଆମେ 15% ଅଭିବୃଦ୍ଧି ଏ ବଜେଟ୍ରେ କରୁଛୁ ଗତ ବଜେଟ୍ରେ 15% ଅଭିବୃଦ୍ଧି ହେଇଛି ଓଡ଼ିଶାର ବିକାଶ ପାଇଁ ଯାହା ଯାହା ଯେଉଁ ଜାଗାରେ ଆବଶ୍ୟକ ସବୁ ମ୍ୟାନେଜମେଣ୍ଟ ପ୍ରପର୍ ମ୍ୟାନେଜମେଣ୍ଟ କରାଯିବ ଏବଂ ଯେଉଁ ଯେଉଁ ଜାଗାରେ ଆମର ଜ୍ଞାନର ଅଭାବ ଅଛି ଅନୁଭବର ଅଛି କନ୍ସଲ୍ଟାନ୍ସି ଦେଇ ସେ ପ୍ରକ୍ରିୟାକୁ ଆଗକୁ ନିଆଯିବ ଏବଂ ଓଡ଼ିଶାର ଜନଜୀବନ ଆମେ ଯେଉଁ ଆମ ପାଖରେ ଭଗବାନ ଦେଇଛନ୍ତି ଯେଉଁ ପ୍ରକୃତି ଦେଇଛନ୍ତି ତା'ର ସଦ୍ବିନିଯୋଗ କରାଯିବ ଏବଂ ଗୋଟେ ଦୁର୍ନୀତିମୁକ୍ତ ସରକାର ଏବଂ ଏ ଅର୍ଥକୁ ଗୋଟି ଗୋଟି ପଇସା ଆମର ଜିଲ୍ଲାର ସଭାପତି ଭାଇ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଜନଜାତିର କାଳିରାମ ଭାଇ ଓବିସି ମୋର୍ଚ୍ଚାର ଉପସଭାପତି ରାମ ଭାଇ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ ଆଜି ମୋର ମୃତ୍ୟୁ ଦିନ ଗସ୍ତ କାଲି ଗତକାଲି କୋରାପୁଟ ଜିଲ୍ଲାରେ ମୁଁ ଥିଲି ଏବଂ ନିର୍ବାଚନ ପରେ ପରେ ମୋତେ ରାୟଗଡ଼ାକୁ ଆସିବା ସୁଯୋଗ ମୋତେ ମିଳିଛି ମୁଁ ଗୋଟେ ଏଇଟା ତୃତୀୟ ଥର ଗସ୍ତରେ ମୁଁ ଆସିଛି ତେଣୁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ଆପଣଙ୍କ ଜରିଆରେ ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ତାଙ୍କର ଅକୁଳ ସମର୍ଥନ ପାଇଁ ସହଯୋଗ ପାଇଁ ଦିଆଯାଇଛି ତାକୁ ପୁଣି କ୍ରାଇମ୍ ବ୍ରାଞ୍ଚକୁ ପ୍ରଦାନ କରିବା ପାଇଁ ଆଦିବାସୀ ମୋର୍ଚ୍ଚା ଦାବି କରୁଛନ୍ତି ଆଉ ସେଇଟା ବାରମ୍ବାର ରାସ୍ତାରୋକ ଆନ୍ଦୋଳନ ବି ହୋଇଥିଲା ବର୍ତ୍ତମାନ ଆପଣ ସରକାର କ'ଣ କରିଥାନ୍ତି ଏସବୁ ବିଷୟ ସରକାର ସବୁ ତର୍ଣ୍ଣ ଦେଖୁଛନ୍ତି ଏବଂ ଏ ମାସେ ଧରି ଆପଣ 25 ବର୍ଷ ଭିତରେ ଯେତେ ତଦନ୍ତ ହେଇଛି ତା ରିପୋର୍ଟ ଗୋଟିଏ ଟେବୁଲ୍ ହେଇନି 15 ବର୍ଷ ଭିତରେ ଏ ସରକାର ଗୋଟିଏ ତଦନ୍ତ ସ୍ୱାମୀ ଲୋକନାଥ ହୁଅନ୍ତୁ କେଉଁ କମିଶନ ହଉ ସେଠାରେ କମିଶନ ରିପୋର୍ଟ ହଉ ଗୋଟିଏ କମିଶନ ରିପୋର୍ଟ ମଧ୍ୟ ଟେବୁଲ୍ କରୁନାହାନ୍ତି ନା କ୍ୟାବିନେଟ୍କୁ ଆସିଛି ନା ବିଧାନସଭା ଟେବୁଲ୍ ଏସବୁ ଗୁଡ଼ିକ ଗୋଟେ ନୀତିଗତ ନିଷ୍ପତ୍ତି ନିଆହେଉଛି ଏବଂ ସବୁ ଯେଉଁ ପେଣ୍ଡିଂ କେସ୍ ଅଛି ତା ପାଇଁ ମଧ୍ୟ ଗୋଟେ ତାକୁ କମିଟି ଦେଖୁଛି ସେ କମିଟି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେଉଁଟା ଯେଉଁଟା ଆବଶ୍ୟକ ହବ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଆପଣ ଚାଷୀଙ୍କ ସ୍ୱାର୍ଥ ପାଇଁ ଯାହା ଯାହା କରିବାକୁ ଆମେ କରିବୁ ଏବଂ ସେ ବିଷୟ ମୋତେ ସଭାପତି ଅନ୍ୟମାନେ କହୁଥିଲେ ସାମ୍ବାଦିକ ସମ୍ମିଳନୀ ଆଗରୁ ପୂର୍ବରୁ ଆସିଛି କହିଛନ୍ତି ନିଶ୍ଚିତ ଭାବରେ ତୁରନ୍ତ ତା'ର କ୍ରିୟାନ୍ୱୟନ କରାଯିବ ଆଜ୍ଞା ଉଜ୍ଜଳା ଯୋଜନାରେ ଅନେକ ହିତାଧିକାରୀ ମିଳିନି ଗ୍ୟାସ୍ ସିଲିଣ୍ଡର ମିଳିନି ନାଇଁ ସେମାନଙ୍କୁ ସ୍ୟାଙ୍କ୍ସନ୍ ହେଇଯାଇଛି 2018ରେ ସେମାନଙ୍କୁ ସ୍ୟାଙ୍କ୍ସନ୍ ହେଇଯାଇଛି ଏଇଠି ସ୍ୟାଙ୍କ୍ସନ୍ ହେଇଛି ସେ ସବୁ ଯାକ ଚାପିକି ରଖିଛନ୍ତି ସବୁ ଗ୍ୟାସ୍ ଡିପୋବାଲା ଯେଉଁଠି ଦେଖନ୍ତୁ ସ୍ପଷ୍ଟତା ହେଉଛି ଏଇଆ ଉଜ୍ଜଳାରେ ଆଧାର କାର୍ଡ଼ ଯାହାକୁ ଦେଲେ ଆଉ ଦ୍ୱିତୀୟ ଏଜେନ୍ସି ସେ ଯାଇପାରିବେନି ଯଦି ବିକିଦେଲା ଖାଇଦେଲା ଏନ୍ଆର୍ ଲେଖିଲେ ଏହାକୁ ଦଣ୍ଡ ଦିଆଯିବ ଜେଲ୍ ଦଣ୍ଡଠୁ ଆରମ୍ଭ କରି ତା'ର ଲାଇସେନ୍ସ କ୍ୟାନସଲ୍ କରିବା ସବୁ କରାଯିବ ଏଭଳି ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିକିବାକି ଦେଇଛନ୍ତି ଲୋକ କିନ୍ତୁ ଥରେ ସରକାର ବାହାଦୁର କେନ୍ଦ୍ର ସରକାର ଉଜ୍ଜଳା ଗ୍ୟାସ୍ରେ ସବୁ ଗ୍ୟାସ୍ ସବୁ ବ୍ୟବସ୍ଥା
ଯେଉଁ 10 କୋଟି ପାଖାପାଖି ବାଣ୍ଟିଛନ୍ତି ସେ 10 କୋଟି ଦେଇସାରିଛନ୍ତି, କୌଣସି ଗୋଟେ ପେଣ୍ଡିଂ ନାହିଁ। ଯେଉଁଠି ଦେଉନାହାନ୍ତି ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରନ୍ତୁ, ସେ ଗ୍ୟାସ୍ ଏଜେନ୍ସି କାଟି ଦିଆଯିବ। ସେ ଗାଁ ଗହଳି ଲୋକ ମିଳିନି ସାର୍, ସେନ୍ସନ୍ ହେଇଯାଇଛି। ଆରେ ହବାର କିଛି ନାହିଁ, ଲେଖିକି ଦେଲେ ଜେଲ୍ କେବଳ ହବ, ଆରେଷ୍ଟ ହବ, ଗ୍ୟାସ୍ ପେସା ମିଳିବନି। ସେ ଗ୍ୟାସ୍ ପେସ୍ ପୁଣି ଇଏ ଆରେଷ୍ଟ ହେଇକି ଜେଲ୍ ଗଲା ପରେ ତାପରେ ପୁଣି ପୁନର୍ବିଚାର ତା'ର ହବ।